ଜୀବନରେ ପ୍ରେମର ପ୍ରତିମୂର୍ତ୍ତି ଜଣେ ମା ହିଁ ହୋଇପାରେ। ମାତୃ ପ୍ରେମର ବିକଳ୍ପ କିଛି ବି ହୋଇପାରେ ନା। ମା ଅଦ୍ୱିତୀୟ। ଆସନ୍ତୁ ଶୁଣିବା ମା ପାଇଁ ଲେଖିଥିବା ଧାଡ଼ିଏ କବିତା। ମୁଁ ପାଠ କରୁଛି ନରେଶ କୁମାର ସାହୁ। ହଁ ତୁ ପରିଟିଏ, ହଁ ତୁ ପରିଟିଏ, ତୁ କରିପାରୁ ଜଡ଼ତ୍ୱ ଭିତରେ ବି ହସର ସନ୍ଧାନ, ସନ୍ଧାନ ଅମୃତମୟ ଜୀବନର, ସନ୍ଧାନ ଆନନ୍ଦମୟ ସ୍ଥିତିର, ସନ୍ଧାନ ଚୈତ୍ୟକୁ ଆପଣେଇ ନେବାର ନୂଆ ରାସ୍ତାଟିଏ। ହଁ ତୁ ପରିଟିଏ, ଯିଏ ସନ୍ଧାନ କରିଛୁ ମୋତେ, ଟାଣି ଆଣିଛୁ ମୋ ଭିତରର ଅନ୍ଧାରରୁ ମୋତେ। ପୃଥିବୀର ପରିବର୍ତ୍ତନ ସକାଶେ ତୁ ତ ନାଲି ଲଣ୍ଠନ ଧରି ଛିଡ଼ା ହେବାର ଶିଖେଇଛୁ ମୋତେ। ହଁ ତୁ ପରିଟିଏ, ତୋ ହସରେ ତ ଦେଖିଛି, ତୋ ହସରେ ଦେଖିଛି ଅସଂଖ୍ୟ ଖୁସିର ଜୁଆର। ତୋ ଦୁଃଖରେ ମନ ଭିତରର ଅସୀମ ମରୁଭୂମି, ତୋ ଲୁହରେ ମ୍ରିୟମାଣତାର ଅଗାଧ ସମୁଦ୍ର। ଏ ମା, ମା ତୁ ଜମାରୁ ରୁଷ୍ନି, ହସିଦେ, ତୋ ହସର ଆନନ୍ଦ ଲହଡ଼ିରେ ମୁଁ ଭାସି ଯିବାକୁ ଚାହେଁ। ହଁ ମୁଁ ଭାସି ଯିବାକୁ ଚାହେଁ, ଭାସି ଯିବାକୁ ଚାହେଁ।